गणेशाय नमः। ओम नमो भगवते वासुदेवाय। नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। भागवत महापुराण नवम स्कंध पंचदश अध्याय। श्रीशुक उवाच एवे हो शुण नरनाथ सोमर वंशानुचरित। उर्वशी गर्भे विष्णु तेजे जन्मिले पुरुरवा बीर्जे। सुंदर पणे नाही सम शुण हे षड पुत्र नाम। आयुश्रुतायु सत्य घेनी रय विजय जयतिनी। श्रुतायु सुत वसु नाम श्रुतंजय सत्यनंदन। रयर पुत्र एक ख्यात जयर पुत्र प्रमित। विजय पुत्र टे भीम कांचन भीमर नंदन। होत्रक कांचन अपत्य जन्म जे तहु हुए जात। होत्रक पुत्र जन्म हुए गंडूस करी गंगा पिए। जन्हुर सुत पुरु नाम बलाक ताहार नंदन। बलाक पुत्र कुश होई से चारि पुत्र को जन्माई। कुशाम्ब पुत्र जे प्रथम तनय द्वितीय संतान। तृतीय वसु नामे ख्यात कुशना भटे चतुर्थ। कुशाम्ब पुत्र गाधी नामे अति सुंदर गुण धामे। ताहार कन्या सत्यवती ता कथा शुण हो नृपति। रचिक नामे ब्रह्म ऋषि कन्या मागिले ताकु आसी। देखिण वृद्ध ता शरीर से गाधी न बरिला बर। बोले रचिक मुख चाही कन्या लोभिबु जेबे तुही। होइबु मोर कन्या बर तु एबे मोर बोल कर। सहस्र मते दिय चंद्रर प्राय जार देह। वर्ण होइब श्याम वर्ण तेबे मु देवी कन्या धन। एमंते राजार वचने रचिक वरुण भुवने। मिली वरुण को मागिला वरुण सश्रे अस देला। से अस आणी मुनि बोला सत्यवती को विवाह कला। रचिक पत्नी पुत्र अर्थे बिचारी मातार सहिते। पुत्र कामना करिबेनी प्रार्थना कले चरुघेनी। यज्ञ आरंभ पुत्र अर्थे चरु साधिला वेद पथे। माता दुहिता अर्थे बेनी चरु साधिला महामुनि। से चरु देई पत्नी हस्ते रचिक गले स्नान अर्थे। जे रुचि ऋषि महात्मा शुण हे रचिक महिमा।
ଏକ କ୍ଷତ୍ରିୟ ବିପ୍ର ଏକ, ସେ ଚରୁ ବିପରୀତ ଦେଖ। ସତ୍ୟବତୀର ମୁଖ ଚାହିଁ, ମାତା ବୋଲଇ ଭ୍ରାନ୍ତି ବହି। ତୋ ଚରୁ ମୋର ହସ୍ତେ ଦିଅ, ମୋ ଭାବେ ଯେବେ କରୁ ସ୍ନେହ। ଏମନ୍ତ ମାତା ମୁଖ ଶୁଣି, ତକ୍ଷଣେ ରାଜାର ଦୁଲଣୀ। ଆପଣା ଚରୁ ମାତା ହସ୍ତେ, ଦେଲା ସେ ପ୍ରିୟ ଭାବ ମତେ। ଚରୁ ଭଖିଲେ ବେନି ନାରୀ, ଏବେ ହୋ ଶୁଣ ଦଣ୍ଡଧାରୀ। ରଚକି ସ୍ନାନ କରି ଜଳେ, ଗୃହେ ମିଳିଲେ ରାତ୍ର କାଳେ। ମିଳିଲେ ସତ୍ୟବତୀ ସଙ୍ଗେ, ପ୍ରଚଣ୍ଡ ତେଜ ତାର ଅଙ୍ଗେ। ନିକଟେ ବସି ନ ପାରଇ, ବୋଲଇ ପତ୍ନୀ ମୁଖ ଚାହିଁ। ତୋ ଘୋର କର୍ମ କିମ୍ପା କଲୁ, ତୋ ଚରୁ ମାତା ହସ୍ତେ ଦେଲୁ। ପ୍ରଚଣ୍ଡ ହୋଇବ ତୋ ସୁତ, ତେଜେତା କମ୍ପିବ ଜଗତ। ଭ୍ରାତା ହୋଇବ ବହାମୁନି, ସନ୍ତୋଷେ ସମଦମ ଘେନି। ତା ଶୁଣି ସତ୍ୟବତୀ ଭାଳେ, ପଡ଼ିଲା ସ୍ୱାମୀ ପାଦ ତଳେ। କହେ କପଳେ ଦେଇ ହସ୍ତ, ପ୍ରଚଣ୍ଡ ନ ହୋ ମୋର ସୁତ। ରଚିକ ପତ୍ନୀର ବଚନେ, ଭବିଷ୍ୟ ସୁମରିଲେ ମନେ। ବୋଇଲେ ପୁତ୍ର ଯେ ତୋହର, କ୍ଷତ୍ରିୟ ହେଉ ମହାଘୋର। ଏମନ୍ତ ରଚିକ ବଚନେ, ପୁତ୍ର ଜନ୍ମିଲେ ଧୂମ୍ର ବର୍ଣ୍ଣେ। ତାହାର ଯମଦଗ୍ନି ନାମ, ତେଜେ ବିରାଜେ ଅଗ୍ନି ସମ। ପୁତ୍ର ପ୍ରସବୀ ସତ୍ୟବତୀ, ଭଜିଲା ନଦୀଙ୍କର ଗତି। ସେ ନଦୀ ରୂପେ ବହିଗଲା, କୌଶିକ ନାମେ ପୁଣ୍ୟ କଳା। ରେଣୁକା ରେଣୁର ଦୁହିତା, ପୁଣ୍ୟ ପବିତ୍ର ଶୁଦ୍ଧ ଚେତା। ଅତି ସୁନ୍ଦରୀ ସୁକୁମାରୀ, ସେ କନ୍ୟା ଯମଦଗ୍ନି ବରୀ। ତାହାର ଗର୍ଭେ ଭୃଗୁ ବୀର୍ଯ୍ୟେ, ପୁତ୍ର ଜନ୍ମିଲେ ବିଷ୍ଣୁ ତେଜେ। ବସୁମାନାଦି ଭ୍ରାତୃତୁଲେ, ପରଶୁରାମ ଉପୁଜିଲେ। ସେ ବାସୁଦେବ ଅଂଶ ଏକ, ହୈହୟ ବଂଶ କୁଳାନ୍ତକ। ପରଶୁ ଦକ୍ଷ କରେ ଧରି, କୋପେ ଭ୍ରମିଲା ବସୁନ୍ଧରୀ। ତ୍ରିସପ୍ତବାର ସେ ଭ୍ରମିଲା, ଧରଣୀ କ୍ଷତ୍ରିହୀନ କଲା। ସେ ଦୁଷ୍ଟ କ୍ଷତ୍ରିୟ ରାଜନ, ବ୍ରାହ୍ମଣେ ନ କରନ୍ତି ମାନ୍ୟ। କ୍ଷତ୍ରିୟ ମତ ଗର୍ବେ ଭ୍ରମେ, ଆବୃତ ହୋଇ ରଜତମେ। ରାଜବାଚ ଭମୁନି କହ ମଗ୍ରଜେ, ଦୁଷ୍ଟ କ୍ଷତ୍ରିୟ ଏ ଜଗତେ। କ୍ଷତ୍ରିୟ ହୋଇ ହୟ ବଂଶ, କିମ୍ପା ବିଷ୍ଣୁରେ କଲେ ଦୋଷ। ସେ ଦୋଷେ କରେ ଶସ୍ତ୍ର ଧରି, ନକ୍ଷତ୍ରୀ କଲେ ବସୁନ୍ଧରୀ। ଶ୍ରୀ ଶୁକବାଚ କହନ୍ତି ଶୁକ ମୁନିବର, ଶୁଣ ହେ ଉତ୍ତର କୁମାର। ଅର୍ଜୁନେ ନାମେ ବୀର ଅଂଶେ, ଜନ୍ମିଲା ହୋଇ ହୟ ବଂଶେ। ଦତ୍ତ ଯେ ନାରାୟଣ ଅଂଶ, ତାପାଦେ ହୋଇଲା ବିଶ୍ୱାସ। ଅନେକ ଆରାଧନା କଲା, ସେ ତାକୁ ତ ସେ ବର ଦେଲା। ଭୁଜ ସହସ୍ର ତପେ ଧରି, ହୋଇଲା ଐଶ୍ୱର୍ଯ୍ୟ ଭରି। ଅଣିମାଦି ଅଷ୍ଟନିଧି,
ଲଭିଲା ଅନେକ ପ୍ରସିଦ୍ଧି ଭ୍ରମଇ ତିନି ଭୁବନେ ପ୍ରଚଣ୍ଡ ଯେସନେ ପବନେ ଦିନକେ ସ୍ତ୍ରୀ ଗଣ ସଙ୍ଗେ ଦିଗ ବିଜୟ କଲା ରଙ୍ଗେ କାମିନୀ ସଙ୍ଗେ ସଙ୍ଗ ଭୋଳେ ପଶିଲାରେ ବାନଦୀ ଜଳେ ବୈଜୟନ୍ତୀ ମାଳା ଗଳେ ନାରୀଙ୍କ ସଙ୍ଗେ ଅଳ୍ପ ଜଳେ ଜଳ ନିରୋଧୀ କ୍ରୀଡ଼ା କାଳେ ନଦୀ ବନ୍ଦିଲା ଭୁଜ ବଳେ ଭୁଜ ଉପରେ ଭୁଜ କଲା ନଦୀ ଜଳକୁ ବନ୍ଦୀ କଲା ନଦୀ ବଢ଼ିଲା ପ୍ରତି ସ୍ରୋତେ କାମିନୀ ହୃଦ ପ୍ରିୟ ଚିତ୍ତେ ପର୍ବତ ଆଦି ଘର ବନ ସ୍ଥଳ ଗଭୀର ସର୍ବସ୍ଥାନ ପ୍ରଳୟ ପ୍ରାୟ ଜଳପୁରେ କାମିନୀ ଗଣେ କ୍ରୀଡ଼ା କରେ ଏହି ସମୟେ ଦଶାନନ ଦିଗ ବିଜୟ କରି ମନ ମାହିଷ୍ମତିପୁର ସମୀପେ ଶିବିର ନେଇ ତହିଁ ସ୍ଥାପେ ଜଳରେ ପ୍ଳାବିତ ଶିବିର ଦେଖି କୁପିତ ଦଶ ଶିର ଅର୍ଜୁନ ପାଶେ ସେ ମିଳିଲା ନିନ୍ଦିତ ବାକ୍ୟ ତାକୁ କଲା ତା ବାକ୍ୟେ କୁପିତ ଅର୍ଜୁନ ରାବଣେ କଲା କଭର୍ଷଣ ମର୍କଟ ପ୍ରାୟ ବନ୍ଦୀ କରି ବନ୍ଧନାଗାରେ ନେଇ ଭରି ଅନେକ ଦିନ ସେ ରଖିଲା ପୌଲସ୍ତି ବୋଲେ ଛାଡ଼ିଦେଲା ପୁଣି ଅର୍ଜୁନ ସୁଖ ମନେ ମୃଗୟା ଗଲା ଘୋର ବନେ ତାହାର ସବଳ ଯେତେ ରବିର କିରଣେ ତୃଷିତେ ବୁଲନ୍ତେ ଗିରି ଘୋର ବନେ ମିଳିଜ ମଦଗ୍ନି ଭୁବନେ ରାଜାଙ୍କୁ ଚାହିଁ ମୁନି ଜନେ ବସାଇ ସୁବର୍ଣ୍ଣ ଆସନେ ପୂଜିଲେ ନାନା ଉପହାରେ କଳ୍ପିତ ଯଜ୍ଞ ଧେନୁ କ୍ଷୀରେ ସର୍ବସୁବର୍ଣ୍ଣମୟ ଚାହିଁ ସକାମେ କାମ ଧେନୁ ଦୁହିଁ ଅଦ୍ଭୁତ ଦେଖି ନୃପମଣି ସଂକୋଚ ମନେ ମନେ ଗୁଣି ଭୃତ୍ୟକୁ ରାଇ ଆଜ୍ଞା ଦେଲା ଏ ଧେନୁ ଘେନରେ ବୋଇଲା ମୁନିଙ୍କୁ ଅନାଦର କରି ତକ୍ଷଣେ ଗଲା ଦଣ୍ଡଧାରୀ ସେ ଧେନୁ ବତ୍ସା ସଙ୍ଗେ ବାନ୍ଧି ପଥେ ଚାଲନ୍ତେ ଧେନୁ କାନ୍ଦି ରାଜା ଚଳିଲା ନିଜ ଗ୍ରାମ ବନେ ଯେ ଥିଲେ ପରଶୁରାମ ଯଜ୍ଞ ଆହୁତି ଭଗ୍ନ ଶୁଣି ଗୃହେ ମିଳିଲେ ପରଶୁ ପାଣି ବତ୍ସା ସହିତେ ଧେନୁ ନେଲା ପିତାଙ୍କୁ ଅନାଦର କଲା ଏକଥା ଶୁଣି କ୍ରୋଧ ଭରେ ତୀକ୍ଷ୍ଣ ପରଶୁ ଧରି କରେ କବଚ ପହୁଡ଼ି ଶରୀର କନ୍ଧେ କାର୍ମୁକ ତୀକ୍ଷ୍ଣ ସର ପଥେ ଧାଇଲା କୋପ ମନେ କୁଞ୍ଜର ଦେଖି ସିଂହ ଜେନେ ପଛେ ଗୋଡ଼ାନ୍ତେ ପରଶୁରାମ ରାଜା ଦେଖିଲେ ଘୋରତମ ପରଶୁ ଦକ୍ଷ କରେ ଧରି ହିରଣ୍ୟ ଚର୍ମ ଦେହ ଧାରି ସୂର୍ଯ୍ୟର ପ୍ରାୟ ତେଜ ଦେହେ କପିଳ ଜଟା ଶିରେ ଶୋହେ
ପରଶୁରାମର ତେଜ ଦେଖି ପଥେ ନୃପରାଜ ରହିଲା। ସୈନ୍ୟଙ୍କୁ ଚାହିଁ ଆଜ୍ଞା ଦେଲା, ଅନେକ ଶସ୍ତ୍ର ପ୍ରହାରିଲା। ଅଶକୁଞ୍ଜର ସେନା ଯେତେ, ଶସ୍ତ୍ର ପେଶିଲେ ଅପ୍ରମିତେ। ଗଦା ଖଡ଼ଗ ଶକ୍ତି ଯଷ୍ଟି, କୋପେ କରନ୍ତି ଶର ବୃଷ୍ଟି। ଯୁଝନ୍ତ ଅତି କୋପ ମନେ, ସମୁଦ୍ରେ ମନ୍ଦର ଯେ ଶନେ। ପରଶୁ କୁଠାର ଯେ ପ୍ରହାରୀ, ଅର୍ଦ୍ଧ ନିମିଷେ ସର୍ବ ମାରି। ଭୁଜ କନ୍ଧରୁ ଶିର ଛିଡ଼ି, ସର୍ବେ ପଡ଼ିଲେ ଭୂମି ମାଡ଼ି। ରୁଧିର ନଦୀ ଉଚ୍ଚେ ବହେ, ମାଂସ ଶୋଣିତ ମେଦମୟେ। ମଲେକ୍ଷଣୀ ସପ୍ତଦଶ, ରହିଲା ଶସ୍ତ୍ର ବାହୁ ଶେଷ। ସୈନ୍ୟ ମରଣେ ବହି ମନୁ, ଧଇଲା ପଞ୍ଚଶତ ଧନ। ନାରାଚ ଧରି ପଞ୍ଚଶତେ, ରହିଲା ରାମର ଗ୍ରତେ। ବୃକ୍ଷରୁ ପତ୍ର ଯେହ୍ନେ ଝଡ଼େ, ରାମ ଉପରେ ଶସ୍ତ୍ର ପଡ଼େ। ଦେଖି ତାହାର ବୀର ଗତି, ବେଗେ ଧାଇଁଲେ ଭୃଗୁପତି। ଉପରେ ସହସ୍ରେକ ଭୁଜ, ହେଳେ ଛେଦିଲେ ଭୃଗୁରାଜ। ତୀକ୍ଷ୍ଣ କୁଠାର ମୁଣ୍ଡ ହାଣି, ଭାରାଉ ଧରିଲେ ଧରଣୀ। ପିତା ମରଣ ପୁତ୍ର ଦେଖି, ଭାଜିଲା ସମର ଉପେକ୍ଷୀ। ରାମ ସଂହାରୀ ମହାମନ୍ୟୁ, ଅଗ୍ରତେ ଘେନି କାମଧେନୁ। ଆନନ୍ଦ ମନେ ଯଜ୍ଞ ପଥେ, ମିଳିଲେ ପିତାର ଗ୍ରତେ। ପିତା ସମୀପେ ଧେନୁ ଦେଇ, ଚରଣେ ଗଡ଼ ଘାଲି ଶୋଇ। ସଙ୍ଗତେ ଘେନି ତିନି ଭ୍ରାତେ, ଯୁଦ୍ଧ କରଣ କଥା ଯେତେ। କହିଲେ ପିତାର ଗ୍ରତେ, ତା ଶୁଣି ପିତା ତୋଷ ଚିତ୍ତେ। ବୋଇଲେ ରାମର ଗ୍ରତେ, ଭୋପୁତ୍ର ଶୁଣ ଏକ ଚିତ୍ତେ। ହେ ରାମ ରାଣ ମହାବାହୁ, ଶୁଣ ସୁମନେ ତୋତେ କହୁ। ଶୁଭ ଶୁଭ ତୁ ନ ଜାଣି, ପାପ ତୁ କଲୁ ରାଜହାଣି। ସର୍ବଦେବତା ନୃପଦେ, ବସନ୍ତି ସୂର୍ଯ୍ୟ ଜ୍ୟୋତି ପ୍ରାଏ। ଆମ୍ଭେ ଯେ ଜାତିରେ ବ୍ରାହ୍ମଣ, ସ୍ୱଭାବେ କ୍ଷମାଚରଣ। ବ୍ରହ୍ମା ଯେ ସର୍ବଦେବ ଗୁରୁ, କ୍ଷମା ପୂରିତ ଯେହ୍ନେ ମେରୁ। ତେଣୁ ବସିଲା ସତ୍ୟ ଲୋକେ, ଅଶେଷ ଲକ୍ଷ୍ମୀ ଭଜେ କେ। କ୍ଷମା ଯାହାର ହୃଦେ ରହେ, ବିଷ୍ଣୁ ବସନ୍ତି ତାର ଦେହେ। ଯେବା ନୃପତି ବଧ କରେ, ଦୁରିତ କେବେ ହେନ ତରେ। ଏଣୁ ତୁ ତୀର୍ଥ ସେବା କର, ତୋ ତହୁଁ ପାପ ଯାଉ ଦୂର। ଚିତ୍ତେ ଚିନ୍ତିବୁ ନାରାୟଣ, ଅନ୍ୟତ୍ର ନାହିଁ ପରିତ୍ରାଣ। ବୋଲଇ ବିପ୍ର ଜଗନ୍ନାଥ, ନବମେ ବଂଶାନୁଚରିତ। ପରଶୁରାମର କାହାଣୀ, ଯେ ନର ଶ୍ରୁତି ପଥେ ଶୁଣି। ନରକ ପଥେ ନାହିଁ ଭ୍ରାନ୍ତି, ଶୁଣନ୍ତେ ସଂସାର ତରନ୍ତି।
ପଞ୍ଚଦଶ ଅଧ୍ୟାୟ ନିର୍ଣ୍ଣୟ କହଇ ଶୁଣ ଆହେ ରାୟ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାମ୍ ବୈୟାସିକ୍ୟାମ୍ ନବମସ୍କନ୍ଧେ ସହସ୍ରାର୍ଜୁନ ଚରିତେ ନାମ ପଞ୍ଚଦଶ ଅଧ୍ୟାୟ। ଷୋଡ଼ଶ ଅଧ୍ୟାୟ। ଶ୍ରୀଶୁକ ଉବାଚ ଏବେ ହୋ ଶୁଣ ନରନାଥ ଯେ ଭୃଗୁ ରାମର ଚରିତ। ପିତା ବଚନେ ବନେ ଗଲେ ଅନେକ ତୀର୍ଥେ ସ୍ନାନ କଲେ। ପୁଣି ସେ ବରଷ କନ୍ତେ ଗୃହେ ହୋଇଲେ ଶୁଦ୍ଧ ଚିତ୍ତେ। ପିତା ଚରଣେ ନମସ୍କାର କରି ରହିଲେ ନିଜ ପୁର। ଏବେ ହୋ ଶୁଣ ନୃପମଣି ରେଣୁକା ଗଲେ ଜଳ ଆଣି। ଗଙ୍ଗାର ନିକଟେ ମିଳିଲେ ସେ ଜଳେ ଗନ୍ଧର୍ବେ ଦେଖିଲେ। ଇନ୍ଦ୍ର କୁମାର ଚିତ୍ରସେନ ସଙ୍ଗତେ ଘେନି ନାରୀଗଣ। ଅପ୍ସରା ଗଣ ଘେନି ଜଳେ କ୍ରୀଡ଼ା ସେ କରେ କୁତୁହଳେ। ଦଣ୍ଡେ ରହିଲେ ତାହା ଦେଖି ଜଳ ଆନୟନ ଉପେକ୍ଷୀ। ହୋମର ବେଳ ନ ସୁମରି ଗନ୍ଧର୍ବେ ଅତି ସ୍ନେହ କରି। ପୁଣି କ୍ଷଣକେ ଜ୍ଞାନ ପାଇ ତକ୍ଷଣେ ଜଳ କୁମ୍ଭ ନେଇ। ସ୍ୱାମୀଙ୍କୁ ଶଙ୍କା ମନେ କଲେ ତକ୍ଷଣେ ମନ୍ଦିରେ ମିଳିଲେ। ଜଳ କଳସ ଯଜ୍ଞ ଘରେ ଥୋଇଲେ ସ୍ୱାମୀ ସମ୍ମୁଖରେ। ଅଞ୍ଜଳି କରିବେନି କରେ ରେଣୁକା ରହେ ଯଜ୍ଞ ଘରେ। ରେଣୁକା ମୁଖ ଚାହିଁ ମୁନି ପ୍ରଚଣ୍ଡ କୋପେ ଯମଦଗ୍ନି। ଜାଣିଲେ ଗନ୍ଧର୍ବର ମେଳେ ମନ କଳ୍ପିଲା ଗଙ୍ଗା ଜଳେ। ପୁତ୍ରକୁ କୋପେ ମୁନିରାଇ ବୋଇଲେ ଶିର ଛେଦ ନେଇ। ଗନ୍ଧର୍ବେ ଦେଖି ଏହା ମନ କଳ୍ପିଲା ତାହା ସଙ୍ଗେ ଧ୍ୟାନ। ସ୍ୱଭାବେ ଦୁଷ୍ଟା ନାରୀ ଏହାର ବଦନ ଚାହିଁ। ସେ ପୁତ୍ରେ ମାତ୍ର ସ୍ନେହ କଲେ ମାତାର ଶିର ନ ଛେଦିଲେ। ଅଧିକ କୋପ ଭର ହୋଇ ବୋଇଲେ ପରଶୁରାମେ ଚାହିଁ। ମାତା ସହିତେ ତିନି ଭାଇ କୁଠାରେ ଶିର ଛେଦ ନେଇ। ସେ ରାମ ପିତା ଗୁଣ ଜାଣେ ତପ ସମାଧି ପରିମାଣେ। ତକ୍ଷଣେ ପ୍ରହାରୀ କୁଠାର ଛେଦିଲେ ମାତା ଭ୍ରାତା ଶିର। ତକ୍ଷଣେ ମୁନି ତୋଷ ହୋଇ ପରଶୁରାମର ମୁଖ ଚାହିଁ। ବୋଇଲେ ବର ଦେବି ତୋତେ ଯେ ବାଞ୍ଛା କଳ୍ପେ ତୋର ଚିତେ। ତକ୍ଷଣେ ପିତା ପାଦେ ପଡ଼ି ରାମ ବୋଲନ୍ତି କର ଯୋଡ଼ି। ଭୋତା ତ ବର ଦେବ ଯେବେ ଏ ସର୍ବ ଜୀବନ ପାଇବେ। ଶିର ଲାଗିବ ଯେ ଝାକନ୍ଧେ ମନ ଇନ୍ଦ୍ରିୟ ପରିବନ୍ଧେ। ଅସ୍ତୁ ବୋଇଲେ ତପୋଧନ
ସେ ସର୍ବ ପାଇଲେ ଜୀବନ ନିଦ୍ରିତ ଜନ ନିଦ୍ରା ଅନ୍ତେ ଶରୀର ସମ୍ଭାଳେ ଯେମନ୍ତେ ପିତାର ତପ ବଳ ଜାଣି ମାତୃଭ୍ରାତାଙ୍କ ମୁଣ୍ଡ ହାଣି ଯେମନ୍ତେ ଘୋର କର୍ମ କଲେ ରାମ ଯେ ସ୍ୱଧର୍ମ ରଖିଲେ ରାମର ଅଙ୍ଗ ସଙ୍ଗ ତୁଲେ ମରଣ ସମ୍ମୁଖେ ବଞ୍ଚିଲେ ଭାଇଙ୍କୁ ଘେନି ଏକ ଦିନେ ରାମ ଯେ ଗଲେ ଘୋର ବନେ ତପ ଆରମ୍ଭି ଯୋଗ ଧ୍ୟାନେ ନିଶ୍ଚଳେ ବସିଲେ ଆସନେ ତାହାଙ୍କ ଧ୍ୟାନ ଦେଖି ବଳେ ପଶୁ ପତଙ୍ଗ କୀଟ ଦଳେ ଭୟେ ଶବଦ ନ କରନ୍ତି ଏବେ ହୋ ଶୁଣ ନରପତି ସହସ୍ରାର୍ଜୁନର କୁମରେ ପିତାର ମରଣର କାଳେ ଭାଜି ସେ ଗଲେ ଯେ ଯାମତେ ସେ ପୁଣି ମିଳିଲେ କାନ୍ତେ ମନେ ସୁମରି ଯମଦଗ୍ନି ସଙ୍ଗେ ଅନେକ ଦଳ ଘେନି ଛିଦ୍ର ଅନ୍ୱେଷଣ ବେଭାରେ ରାତ୍ରେ ମିଳିଲେ ଅନ୍ଧକାରେ ହୃଦେ ସୁମରି ଘୋରତମ ରୁନ୍ଧିଲେ ମୁନିଙ୍କ ଆଶ୍ରମ ମୁନି ଯେ ଥିଲେ ଯଜ୍ଞଶାଳେ ବିଷ୍ଣୁ ଚରଣ ପୂଜା କଲେ ବୈରୀ ସାଧିବାର ରୋଷେ ବନ୍ଧନ କଲେ ଦୃଢ଼ ପାଶେ ରେଣୁକା ରଖ ରଖ ବୋଲେ ପଡ଼ି ତାହାଙ୍କ ପାଦ ତଳେ ରେଣୁକା ବଚନ ନ ଶୁଣି ତୀକ୍ଷ୍ଣ ଖଡ଼ଗେ ମୁଣ୍ଡ ହାଣି ତକ୍ଷଣେ ଗଲେ ନିଜ ପୁରୀ ଧନ ସମ୍ପଦ ଜୁର କରି ରେଣୁକା ଦୁଃଖ ଶୋକ ଭରେ ରୋଦନ କଲେ ଉଚ୍ଚ ସ୍ୱରେ ଶିରେ ହୃଦୟେ କରତାଳି କାନ୍ଦଇ ଭୂମି ଗତେ ପଡ଼ି ଉଚ୍ଚେଡ଼ା କହି ରାମ ରାମ ହେ ସୁତ ଆସ ତୁ ଆଶ୍ରମ ସଙ୍ଗତେ ଘେନି ତିନି ଭାଇ ଭୂପୁତ୍ର ବେଗେ ଆସ ଧାଇଁ ମାତା ରୋଦନ ବାୟୁ ବଳେ ଶୁଭିଲା ରାମ କର୍ଣ୍ଣ ମୂଳେ ହେ ରାମ ରାମ ବାଣୀ ଶୁଣି ସମାଧି ତେଜି ବୀରମଣି ଭାତୃଙ୍କ ସଙ୍ଗେ ବନେ ଥାଇ ମିଳିଲେ ନିଜାଶ୍ରମେ ଯାଇ ନିଜ ଭୁବନେ ଚାରି ଭ୍ରାତ ଦେଖିଲେ ଯମଦଗ୍ନିହତ ପିତାର ଶିର ଛେଦ ଦେଖି ଭାଇଙ୍କ ତୁଲେ ରାମ ଦୁଃଖୀ ବିମୋହ ଶୋକ ପରିହରେ ରୋଦନ କରି ଉଚ୍ଚ ସ୍ୱରେ ହେ तात ସାଧୁ ତୁ ଧାର୍ମିକ ସୁଜ୍ଞାନୀ ପଣ୍ଡିତ ବିବେକ ଆମ୍ଭଙ୍କୁ ଅରକ୍ଷିତ କରି ନିଶ୍ଚିନ୍ତେ ଗଲୁ ସ୍ୱର୍ଗପୁରୀ ପିତାର ଶିର ନ ଦେଖିଲେ ଭାଇଙ୍କୁ ରାଇ ଆଜ୍ଞା ଦେଲେ ତୁମ୍ଭେ ପିତୃ ଯଜ୍ଞ କର ଏ
ଏମନ୍ତ କହି ବୀରବର ପରଶୁ ଧରି ଦକ୍ଷ କରେ ଦୁଃସହ କୋପ ଗୁରୁତରେ ସଂକଳ୍ପ କଲେ ଜଳ ଘେନି ନକ୍ଷତ୍ରୀ କରି ବିମେଦିନୀ କ୍ଷତ୍ରିୟ ଅନ୍ତ କରିବାରେ ପରଶୁ ଧଇଲେ କୋପ ଭରେ ମିଳିଲେ ମାହି ସ୍ମତିପୁରେ ଦେଖନ୍ତି ଶୂନ୍ୟ ପଥେ ସୁରେ ଅର୍ଜୁନ ବଂଶ ଛେଦ କରି ସଂଗ୍ରାମେ ମୁଣ୍ଡ ରୁଣ୍ଡ କରି ପର୍ବତ ପ୍ରାୟ ମୁଣ୍ଡ ରାଶି ଗ୍ରାମେ ସ୍ଥାପିଲେ ଭୃଗୁବଂଶୀ କ୍ଷତ୍ରିୟ ମରଣ ରୁଧିରେ ନଦୀ ବଢ଼ିଲା ଭୟଙ୍କରେ ପିତୃତର୍ପଣ କରି ବିଧି ନଦୀକୁ ସେତୁ ବନ୍ଧ ବାନ୍ଧି ସ୍ଥାପିଣ ନିକ୍ଷତ୍ରୀ ସେ ଦେଶେ ପୁଣି ଧାଇଁଲେ ମହାରସେ ତ୍ରିଶତବାର ମହି ଭ୍ରମୀ କ୍ରୋଧେ ହୋଇଲେ ପଥଶ୍ରମୀ କ୍ଷତ୍ରିୟ ଗଣ ଧରି ଆଣି କୁଠାର ଧାରେ ଶିର ହାଣି ରୁଧିର ନବ ଖଣ୍ଡ କଲେ ପିତାଙ୍କୁ ତର୍ପଣେ ତୋଷିଲେ ସେ କୁରୁକ୍ଷେତ୍ରେ ଯଜ୍ଞ କରି ବିପ୍ରଙ୍କୁ ଚାରି ବ୍ରେଦୁବରୀ ଦକ୍ଷିଣା ଦେଲେ ବିପ୍ରହସ୍ତେ ଶୁଣ ରାଜନ କହୁଁ ତୋତେ ଶ୍ରୀ କରେ ଘେନି ଜଳକୁଶ ହୋ ତାଙ୍କୁ ଦେଲେ ପୂର୍ବ ଦେଶ ଦକ୍ଷିଣା ବ୍ରହ୍ମା ହସ୍ତେ ଦେଲେ ପଶ୍ଚିମ ଅଧର୍ଯ୍ୟୁ ବରିଲେ ଉତ୍ତର ଦିଗ ତାର ହସ୍ତେ ପ୍ରଦାନ କଲେ ସେ ପ୍ରଶସ୍ତେ ବେଦର ଚାରି ଚାରି କୋଣେ ଦକ୍ଷିଣା ଦେଲେ ସେ ବ୍ରାହ୍ମଣେ ଦକ୍ଷିଣା କରି କ୍ଷତ୍ରୀ ତୋଲେ କଶ୍ୟପ ରାମ ହସ୍ତେ ଦେଲେ ସେ ଆର୍ଯ୍ୟାବର୍ତ୍ତ ପୁଣ୍ୟଭୂମି ଉପଦେଷ୍ଟାକୁ ଦେଲେ ସ୍ୱାମୀ ସଭାପତି କି କଲେ ତୋଷ ଅପରେ ଦେଲେ ଅବଶେଷ ଅପରେ ସରସ୍ୱତୀ କୂଳେ ଯଜ୍ଞାବଭୃତେ ସ୍ନାନ କଲେ ସେ ବ୍ରହ୍ମା ନଦୀ ଜଳେ ପଶି ରବିର ତେଜ ପ୍ରାୟ ଦିଶି କେ ଯଜ୍ଞ ପୁଣ୍ୟ ଯମଦଗ୍ନି ଜ୍ଞାନ ଲକ୍ଷଣ ସଂଜ୍ଞା ଘେନି ସପ୍ତ ଋଷିଙ୍କ ମଧ୍ୟେ ଧାମ ସଂଜ୍ଞାରେ ସ୍ଥାପି ପରଶୁରାମ ସେ ରାମ କମଳ ଲୋଚନ ଶୋଭାବେ ଭୃଗୁର ନନ୍ଦନ ଭବିଷ୍ୟ ମନନ୍ତର କାଳେ ବ୍ରହ୍ମା ବିସ୍ତାର ଯୋଗ ବଳେ ସିଦ୍ଧ ଗନ୍ଧର୍ବ ସ୍ତୁତି କଲେ ମହୀନ୍ଦ୍ର ପର୍ବତେ ମିଳିଲେ ଏମନ୍ତ ଭୃଗୁ ବଂଶେ ହରି ନର ଶରୀରେ ଦେହ ଧରି ଦୁଷ୍ଟ କ୍ଷତ୍ରିୟ ନାଶ କରି ହେଳେ ଧରଣୀ ଭାରା ହରି ଗାଧୀର ବଂଶେ ହୋଇ ଜନ୍ମ
ସଂସାରେ କଲେ ଯେତେ କର୍ମ କ୍ଷତ୍ରିୟ କର୍ମ ଏ ଶୟଳେ ତେଜିଲେ ତପସ୍ୟାର ବଳେ ବ୍ରହ୍ମା ବଚନେ ଶ୍ରଦ୍ଧା କଲେ ମହେନ୍ଦ୍ର ପର୍ବତେ ରହିଲେ ବିଶ୍ୱାମିତ୍ରର ସତେ ପୁତ୍ର ସେହୁ ଜନ୍ମିଲେ ସତେ ଗୋତ୍ର ସେ ଗୋତ୍ରେ ମଧୁ ଛନ୍ଦ ଆଦି ସର୍ବେ ଜନ୍ମିଲେ ବେଦବାଦୀ ସୁନ ସେ ଫକୁ ପୁତ୍ର କରି ଭାର୍ଗବ ସଙ୍ଗ ତେ ବିଚାରି ନିଜ ସୁତକୁ ରାଇ ଧୀରେ ନିଗମେ କହିଲେ ବ୍ୟବହାରେ ଏହାଙ୍କୁ ପୁତ୍ର କଳ୍ପ କର ଗୋତ୍ର ନନ୍ଦନ ଏ ତୋର ହରିଚନ୍ଦନ ଯଜ୍ଞ କାଳେ ପିତା ବିକ୍ରୟ କଲା ବେଳେ ରୋହିତ ପଶୁ ଅର୍ଥେ ଦେଲା ଏହାର ମାଂସେ ଯଜ୍ଞ କଲା ତେବେ ଏହାକୁ ତୋଷ ହୋଇ ରକ୍ଷଣେ ମରଣ ଜିଆଇ ଗାଧି ପୁତ୍ରଙ୍କ ମଧ୍ୟେ ଥାଇ ସେ ଦେବରାଜ ନାମ ଦେଇ ଶପଥ ଗୋତ୍ର ସେ କଳ୍ପିଲା ଋଷିଙ୍କ ଗୋତ୍ରେ ପ୍ରବେଶିଲା ସେ ପୁଣ ମନ ଅନ୍ତର କାଳେ ଗୋତ୍ର ସ୍ଥାପିବର ଭିତଳେ ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ ସୁଜନେ ଶୁଣ ତୋ ସଚିତେ ଭାଷା ପ୍ରବନ୍ଧେ ଭାଗବତେ ଭୃଗୁର ବଂଶେ ହୋଇ ଜନ୍ମ ସେ ହରି କଲେ ଯେତେ କର୍ମ ଶୁଣନ୍ତେ ସର୍ବ ପାପ ହରେ ଅଶେଷ ପାପ ବନ୍ଧୁତରେ ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାಂ 82 ନବମ ସ୍କନ୍ଧେ ବଂଶାନୁଚରିତେ ପରଶୁରାମ ପ୍ରାଦୁର୍ଭାବ ନାମ ଷୋଡ଼ଶୋଧ୍ୟାୟ। ସପ୍ତଦଶ ଅଧ୍ୟାୟ। ଶ୍ରୀ ବାଦରାୟଣୀରୁବାଚ ଆୟୁଜେ ପୁରୁର ବାସୁତ ଶୁଣ ଯେ ତାହାର ଚରିତ ନହୁଷ ତାହାର ତନଏ ଆବର କ୍ଷତ୍ରି ବୃଦ୍ଧ ହୁଏ ଅପରେ ରାଜିରା ଭଜାତ ଅନେନା ଏହି ପଞ୍ଚଭୂତ କ୍ଷତ୍ରି ବୃଦ୍ଧର ବଂଶ ଶୁଣ ସୁଭଦ୍ର ତାହାର ନନ୍ଦନ ତାହାର ହେଲେ ତିନି ସୁତ କାଶ୍ୟ ଯେ କୁଶ୍ୟ ଗୁଚ୍ଛମତ ଗୁଚ୍ଛମତର ଯେ ସନ୍ତାନ ସୁନକ ବୋଲି ତାର ନାମ ଜନ୍ମିଲେ ପିତୃ ତେଜ ଘେନି ବେଦ ପାରଗ ମହାମୁନି କାଶ୍ୟର କାଶୀ ନାମେ ସୁତ ରାଷ୍ଟ୍ରତା ତହୁଁ ହେଲା ଜାତ ତା ପୁତ୍ର ଧନନ୍ତରୀ ନାମ ଦୀର୍ଘତ ମାତାର ନନ୍ଦନ ସେ ଆୟୁର୍ବେଦ ଭିଆଇଲା ପ୍ରାଣୀଙ୍କ ବ୍ୟାଧି ନାଶ କଲା ସେ ଯଜ୍ଞ ଭୋଗୀ ବିଷ୍ଣୁ ଅଂଶେ ସ୍ମରଣେ ସର୍ବ ପାପ ନାଶେ ତାର ସନ୍ତତି କେତୁ ମାନ ଭୀମରଥ ତାର ନନ୍ଦନ ତାହାର ବୀର୍ଯ୍ୟ ଦେବ ଦାସ ଦେଉମାନ ତାର ବଂଶେ ଦୃଶ୍ୟ ପୁଣି ତା ନାମ ପ୍ରତର୍ତ୍ତନ
ଅପର ଶତ୍ରୁଜିତ ନାମ ବତ୍ସରୁ ତୁ ଧ୍ୱଜ ସେ ଖ୍ୟାତ କୁବଳ ୟଶ ନାମେ ଉକ୍ତ ଅଳର୍କ ଆଦି ତହୁଁ ଜନ୍ମ ଅଳର୍କ ଅଟେ ଶ୍ରେଷ୍ଠତମ ସାନନ୍ଦେ 60 ବର୍ଷ ଭୋଗ ଯେ କଲା କ ଆୟୁଷ ଅବନିସ୍ଥଳେ ହୋଇ ରାଜା ଧର୍ମେ ପାଳିଲା ଜନ ପ୍ରଜା ସନ୍ତତି ଅଳର୍କର ପୁତ୍ର ସୁନିଥ ତାତହୁଁ ସମ୍ଭୂତ ପୁତ୍ର ତାହାର ନିକେତନ ଧର୍ମକେତୁ ତାର ନନ୍ଦନ ସତ୍ୟକେତୁ ତାହାର ସୁତ ଧୃଷ୍ଟକେତୁ ତାହା ଅପତ୍ୟ ସୁକୁମାର ତାର ତନୁଜ ଅନେକ ଦିନ କଲା ରାଜ୍ୟ ତହୁଁ ଜନ୍ମିଲା ଦିତିହୋତ୍ର ଭର୍ଗ ଯେ ଦିତିହୋତ୍ର ସୁତ ତାହାର ପୁତ୍ର ଭାର୍ଗ ଭୂମି ଏବେ ହୋ ଶୁଣ ନୃପମଣି ଏମାନେ କାଶୀ ବଂଶେ ରାଜା ଧର୍ମେ ପାଳିଲେ ଜନ ପ୍ରଜା ରାଭର ପୁତ୍ର ଯେ ରଭସ ଗମ୍ଭୀର ହୁଏ ତାର ବଂଶ ଗମ୍ଭୀର ପୁତ୍ର ଯେ ଅତ୍ରିୟ ବ୍ରହ୍ମବଦ ତାର ତନୟ ଏବେ ଅନେନା ବଂଶମାନ କହିବା ଶୁଣ ହେ ରାଜନ ଶୁଦ୍ଧ ଯେ ଅନେନାର ସୁତ ତାର ତହୁଁ ସୂଚି ହେଲା ଜାତ ସୂଚିର ପୁତ୍ର ବେନି ଜନ୍ମ ଧର୍ମ ସାରଥି ଯେ ପ୍ରଥମ ଚିତ୍ରକୁ ଦ୍ୱିତୀୟ ତନୁଜ ତହୁଁ ଜନ୍ମିଲା ଶାନ୍ତି ରଜ ଯେ ଗୋତ୍ରେ ବ୍ରହ୍ମଜ୍ଞାନୀ ସୁତେ ଜନ୍ମ ଲଭିଲେ ଜଗତେ ଏବେ ରାଜୀବ ପୁତ୍ର ଯେତେ ଭାବେ କହିବା ତ ଗ୍ରତେ ତାର କୁମରେ 500 ତେଜ ପ୍ରବଳ ପ୍ରମିତ ଅସୁରେ ଆସି ଅନ୍ତରାଳେ ଇନ୍ଦ୍ରଙ୍କୁ ବାରିଲେ ବଳେ ଇନ୍ଦ୍ରଦେବଙ୍କ ତୁଲେ ଆସି ରାଜାକୁ କହିଲେ ଆଶ୍ୱାସୀ ଭୋରାଜା ତୋର ପୁତ୍ର ଗଣେ ଜିଣିବେ ଅସୁରଙ୍କୁ ରଣେ ମୋତେ କହିଲେ ବୃହସ୍ପତି ଅନ୍ୟଥା ନାହିଁ ଅନ୍ୟ ଗତି ଏମନ୍ତେ ଆସି ଦେବଯୂଥ ଘେନାଇ ସଙ୍ଗେ ପଞ୍ଚସୁତ ସ୍ୱର୍ଗ ଆବରି ଯୁଦ୍ଧ କରି ଅନେକ ଅସୁର ସଂହାରୀ ଇନ୍ଦ୍ରଙ୍କୁ ସ୍ୱର୍ଗେ ରାଜ୍ୟ ଦେଲେ ତା ଦେଖି ଇନ୍ଦ୍ର ତୁଷ୍ଟ ହେଲେ ପୁଣି ସେ ରାଜ୍ୟ ରାଜା ହସ୍ତେ ନ୍ୟାସ କରିଲେ ସେ ବିଶ୍ୱସ୍ତେ ଇନ୍ଦ୍ରର ତୁଲେ ତାର ସୁତେ ସ୍ୱର୍ଗ ରହିଲେ ଦିନା କେତେ ଏମନ୍ତେ କେତେ ଦିନ ଅନ୍ତେ ରାଜି ଯେ ଗଲେ ସ୍ୱର୍ଗ ପଥେ ତଦନ୍ତେ ତାହାର ତନୁଜ ଇନ୍ଦ୍ରଙ୍କୁ ନ ଦେଲେ ସେ ରାଜ୍ୟ ସ୍ୱର୍ଗ ସେ କଲେ ଅଧିକାର ଇନ୍ଦ୍ରଙ୍କୁ କରି ଅନାଦର ସେ ଇନ୍ଦ୍ର ଦେବ ଗୁରୁ ତୁଲେ ବିନାଶ ଅର୍ଥେ ଯଜ୍ଞ କଲେ ଅନଳେ ହେଲେ ଭସ୍ମୀଭୂତ ସମସ୍ତେ ରାଜା ରାଜା ସୁତ ଇନ୍ଦ୍ର ପାଇଲେ ସ୍ୱର୍ଗେ ସ୍ଥାନ ତୁ ଏବେ ଶୁଣ ନୃପରାଣ କୃଷ ଯେ କ୍ଷେତ୍ର ବୃଦ୍ଧ ନାତି ପ୍ରତି ଯେ ତାହାର ସନ୍ତତି ତାହାର ସନ୍ତାନ ସଞ୍ଜୟ ତାର ତନୟ ହୁଏ ଜୟ ହର୍ଷବଳ ତାହାର ସୁତ ତହୁଁ ସହଦେବ ସମ୍ଭୂତ ସହଦେବର ପୁତ୍ର ହୀନର ପୁତ୍ର ଜୟ ସେନ
ସଂକୃତି ତାହାର ତନୟ, ତାହାର ପୁତ୍ର ଅଟେ ଜୟ। ସେ କ୍ଷେତ୍ର ଧର୍ମେ ନିତ୍ୟ ରତ, ମହାରଥୀ ନାମରେ ଖ୍ୟାତ। ସେ ସର୍ବକ୍ଷେତ୍ର ଯୁଦ୍ବୃଦ୍ଧ ବଂଶ, କହିଲୁ ଶୁଣିଲ ନରେଶ। ଏବେ ନହୁଷ ବଂଶମାନ, କହିବୁ ଭବିଷ୍ୟ ପୁରାଣ। ବୋଲଇ ବିପ୍ର ଜଗନ୍ନାଥ, ନବମ ସ୍କନ୍ଧେ ଭାଗବତ। ବଂଶାନୁଚରିତ ଏ ବାଣୀ, ସୁଜନେ ତର ଏହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ନବମସ୍କନ୍ଧେ ବଂଶାनुचरिते नाम सप्तदश अध्याय। अष्टादश अध्याय। श्रीशुक उवाच कहन्ति शुण ब्रह्मवेत्ता, नवमे वंशानुव्यवस्था। नहुष बीर्जे षट पुत्रे, ताहांक नाम कहूँ तोते। जति जाति जे सर्जाति, अयुति वियुति जे कृति। देहिर इंद्रिय जे सने, जन्मिले नहुष नंदने। जति को राजपण देला, से राज भोग न इच्छिला। बोलई दुःखमय एहि, एणे मोहर कार्य नाही। आत्मान मज्जे राज सुखे, निरते मन रहे दुखे। स्वर्गे पितार अधिकार, ऋषि को बुहाइला भार। इंद्राणी अर्थे पथे जानते, कोप बसिला ऋषि चित्ते। बहि न पारी महाभार, बोइले हुओ अजगर। एमन्ते अजगर मते, निर्जन गहन बनस्ते। पड़ी डाकिला करी शोक, भोरुषि गणे मते रख। तार बिकले ऋषि गण, बोइले भोरा जन शुण। त्रेतया जुग अवशेषे, धर्मनंदन कुरु वंशे। भीम को बने खोजी जानते, भेटे होइब तो संगते। भीम को बांधी थिबु तुही, से पुणी तोर पासे जाई। धर्म कहिब जगतोते, तोर निस्तार ए प्रशस्ते। एमंत कही मुनि गले, से पुणी युधिष्ठिर तुले। धर्म उद्देश्य करी भले, एकांते नहुषर तुले। सर्प जोनिरु मुख्य होई, निज मंदिरे मिले जाई। से कथा जति स्मरी मने, नवसे नृपति आसने। जजाति भ्रातृगण तुले, राजा होइला पिता बोले। सकल राज्य होई राजा, धर्मे पालिले जन प्रजा। शुक्र दुहिता देव जानी, शर्मिष्ठा वृष पर्वायणी। जजाति बरी बरपणे, विवाह कले शुभ क्षणे। एमंत मुनि वाक्य शुणी, बोले परीक्ष नृपमणि। भमुनि असंभव वाणी, संशय लागिला तो शुणी। शुक्र स्वभावे ब्रह्म ऋषि, जन्म स्वभावे भृगुवंशी। ब्राह्मण क्षत्रिय के मन्ते, विवाह कले वेद मते। एगति लज्जा प्राय मणि, सुख कहन्ति ताहा शुणि। श्री शुक उवाच दिने कवृष पर्वा घरे, शर्मिष्ठा कन्या अन्तपुरे।
सखी सहस्र घेनि संगे जले क्रीडन्ति नाना रंगे स्वभावे निदा घर काले भृगु दुहिता संग मेले कृत्रिम वन मध्ये मिले पुष्पित द्रुम शीत जले पद्मवनरे पुष्प गंधे भ्रमर गण मकरंदे पुष्कर गंध वायु स्फुरे शीतल लागई शरीरे से जले पशिबेन्या कन्या स्वभावे कमल लोचना वस्त्र पालटी हृद कूले धाई पशिले शीत जले क्रीडन्ति जले नाना रंगे जल सिंचन्ति नाना अंगे हेमन्ते उमा महेश्वर आरोही वृषभ उपर बने चलन्ते तांकु देखी बेगे उठिले शशि मुखी सकले उठी तार तुले देवजानीर वस्त्र आणे स्वभावे वसन पिंधिले संभ्रमे शर्मिष्ठा न जाने देवजानीर वस्त्र आणे सतरे करी परिधान ता देखी देवजानी मन कपे कंपई थरहर कठोर बोलई उत्तर देख ए दासी मात्र होई वस्त्र पिंधिला मोर नेई अवज्ञा करी मो बसन यज्ञर हबि जेन्हे स्वान देवे जे अतीत पबळे विष्णु बदन भूमि तले ब्राह्मण करी जात कले सर्वे तरन्ति तार बळे यज्ञे भुंजन्ति हविर्भाग शिर बदने जार व्यग्र गोविंद जार वचने नित्य सेवन्ति सन्निधाने भृगुवंशरे मोर जात आंभर शिष्य एहा तात मो वस्त्र पिंधि गर्व मने शूद्र को वेद वाक्य जेन्हे शुणे शर्मिष्ठा मने व्यथा सिंह को शृगाल जे सन आपना वृत्तांत न जाने मो आगे कहू कटु बाणी स्वभावे भिक्षुकी बोलाऊ लज्जा के मुखे तू न पाऊ राजार दुहिताटे मुही तू मते कहू गर्व बही एमंत बहु कोप कला सखी को चाही आज्ञा देला मार बोइला कोप मने शर्मिष्ठा धरी ता बसने ओष्ठ कामुड़ी अति कोपे ता वस्त्र पकाइला कूपे पुणी ताहार हस्त धरी कूपे खेपिला कोप करी गला से आपना मंदिर एबे हो शुण नृपवर जजाति राजा मृगयार्थे थिला जे निर्जन वनस्ते तृषित जल अन्वेषणे कूपे मिलिला तत्क्षणे कूपे चाहिला नृपमणि देखिला शुक्रंक दुलणी उलग्ने वस्त्र खोजे जले ता देखी राजा अवहेले उत्तरी वस्त्र ताकु देला कन्या को जल धरिला आनंदे हस्ते हस्त धरी कूले स्थापिला दया करी से कन्या राजा मुख चाही गदगदे शोक भर होई बोलई शुण नृपमणि तुझे धइलु मोर पाणी तू अटपुर पुरंजय शुण तो निगम निर्णय जे कन्या हस्ते हस्त धरी निश्चय से तार हुए नारी हस्त को देलु मोर हस्ते मो स्वामी अन्य ते जगते ए जे संबंध कन्या बर निश्चय संचिले ईश्वर मु कन्या थिली कूप जले
ତୁ ମୋତେ ହସ୍ତ ଧରି ବଳେ କୂଳେ ସ୍ଥାପିଲୁ ଦୟା ବହି ତୋ ତହୁଁ ଅନ୍ୟ ବର ନାହିଁ। ଏ ଶାସ୍ତ୍ର ମୋତେ ବିଚାରନ୍ତେ ବ୍ରାହ୍ମଣେ ନ କରିବେ ମୋତେ। କଟ ଯେ ବୃହସ୍ପତି ବଳା ପୂର୍ବେ ସେ ମୋତେ ସାପ ଦେଲା। ଏ ସାପ ନହିଲା ଅନ୍ତର ଏଣୁ କ୍ଷତ୍ରିୟ ମୋର ବର। ଦୈବ ସଞ୍ଚିତ ଏ କଥା କେ କରିପାରିବ ଅନ୍ୟଥା। ତାର ବଚନ ରାଜା ଘେନି ସମ୍ମତ କରି ହୋଇତୁନି। ଯୋ ଜାତି ନିଜ ପୁରେ ଗଲା ସେ କନ୍ୟା ମନେ ବିଚାରିଲା। କହିବି ପିତା ଆଗେ ମୁହିଁ ଯେମନ୍ତେ ବର ମୂଲ ଭଇ। ରୋଦନ କରି ମନ ଦୁଃଖେ କହିଲା ପିତାର ସମ୍ମୁଖେ। ଶର୍ମିଷ୍ଠା ଯେତେ କର୍ମ କଲା ଯେମନ୍ତେ କୂପେ ପକାଇଲା। ରାଜା ଉଦ୍ଧାରିଲା ଯେମନ୍ତେ କୂପ ତୋଳିଲା ନିଜ ହସ୍ତେ। ଏକଥା ଏମନ୍ତ ବିଧାନେ କହିଲା ପିତା ସନ୍ନିଧାନେ। କାବ୍ୟ ଯେ ତାର ବାକ୍ୟ ଶୁଣି ଭବିଷ୍ୟ କଥା ମନେ ଗୁଣି। ବୋଲହି ମୁଣ୍ଡେ ଦେଇ ହସ୍ତ ଧିକ ମୋହର ପୌରହିତ୍ୟ। ଏମନ୍ତ ମନେ କୋପ କରି ଦୁହିତା କର କରେ ଧରି। ବୃଷପର୍ବାର ପୁରେ ଗଲା ତାହାର ମନରେ ଭାବିଲା। ଅସୁର ଦ୍ୱାରା ଶୁକ୍ରାଚାର୍ଯ୍ୟ ଜୟ କରିବ ଦେବରାଜ। ଏମନ୍ତ ଭାବି ମନ ମଧ୍ୟେ ପ୍ରମାଣ କଲା ପଥ ମଧ୍ୟେ। ଶୁକ୍ରଙ୍କ କ୍ରୋଧ କ୍ଷଣ ମାତ୍ର ରହି ସଂସାରେ ବିଦିତ। ତହୁଁ ସେ ଶିଷ୍ୟଙ୍କୁ କହିଲେ କନ୍ୟାର ବାଞ୍ଛା କର ଭଲେ। କନ୍ୟାଙ୍କୁ ଛାଡ଼ି ତପାରଇ ରାଜାଙ୍କୁ ଶୁକ୍ର କହିଲହିଁ। ରାଜା ରହିଲା ତାହା ଶୁଣି ବାଞ୍ଛିକ ହୋଇ ଦେବ ଜାନି। ପିତା ଯେଣୁ ସେ କଲା ଦତ୍ତ ସହସ୍ର ସଖୀଙ୍କ ସହିତ। ତେଣୁ ଅସୁର ରାଜବଳା ଦେବଯାନୀର ଦାସୀ ହେଲା। ଶର୍ମିଷ୍ଠା ଦାସୀ ପଣ ବହି ଦେବଯାନୀର ପାଶେ ରହି। ତକ୍ଷଣେ ଭୃଗୁ ହାସ୍ୟ ମୁଖ କ୍ଷନାଥ ବ୍ରାହ୍ମଣର କୋପ। ବୋଇଲେ ତାର ମୁଖ ଚାହିଁ ଏ କାର୍ଯ୍ୟ ବୁଝି କର ତୁହି। ଯେପରି କନ୍ୟା ହୁଏ ଶାନ୍ତି ତା ବେଗେ କର ତୁ ନୃପତି। ଭୃଗୁଙ୍କ ବାକ୍ୟ ମନେ ଗୁଣି ସେ ବୃଷପର୍ବା ନୃପମଣି। ଦେବଯାନୀର ପାଶେ ଗଲା ବିନୟ ହୋଇଣ କହିଲା। ନିଜ କନ୍ୟାର ଦୋଷମାନ ସମସ୍ତ କଲା ନିବେଦନ। ତାହାର ସ୍ତୁତି ବାକ୍ୟ ଶୁଣି ସନ୍ତୁଷ୍ଟ ହୋଇ ଦେବଯାନୀ। ନିଜର ଯାହା ଅଭିଳାଷ ତାଗେ କଲା କ ପ୍ରକାଶ। ପିତା ଯାହାକୁ ମୋତେ ଦତ୍ତ କରିବେ ଶାସ୍ତ୍ର ବିଧିମତ। ମୁଁ ତାର ହେବି ଶ୍ରେଷ୍ଠ ନାରୀ ତ କନ୍ୟା ହେବ ପରିଚାରୀ। କନ୍ୟାର ଠାରୁ ବାଣୀ ଶୁଣି ଅସୁର ରାଜ ହେଲା ତୁନି। ଏ ଅନ୍ତେ ଶୁକ୍ରାଚାର୍ଯ୍ୟ ମନେ ଚିନ୍ତା କରନ୍ତି ଅନୁକ୍ଷଣେ। ଯଜାତିକୁ ଉଦ୍ଧରିଲା ଏ କନ୍ୟା ହସ୍ତେ ହସ୍ତ ଦେଲା। ମୁଁ ଏବେ ବେଦ ବାକ୍ୟ ମତେ ବ୍ରାହ୍ମଣ ବରିବି କେମନ୍ତେ। ଏମନ୍ତ ବିଚାରିଲେ ମନେ ସନ୍ତୋଷ ଚିତ୍ତେ ଶୁଭ ଦିନେ। ଶର୍ମିଷ୍ଠା ଦେବ ଜାନି ତୁଲେ ଯଜାତି ବରେ ବିଭାଇଲେ। ଶୁକ୍ର ଯଜାତି ମୁଖ ଚାହିଁ କହନ୍ତି ଶୁଣ ନର ସାଇଁ। ଶର୍ମିଷ୍ଠା ସଙ୍ଗେ ସହବାସ କଲେ ଲଭିବୁ ଅତି କ୍ଲେଶ। ଶର୍ମିଷ୍ଠା ତୁଲେ ଦେବ ଜାନି ସତେକ ପରି ବାରି ଘେନି। ଖଟଇ ସ୍ୱାମୀ ପାଦ ତଳେ ଯଜାତି ସଙ୍ଗେ ଭାବ ଭଳେ। ଶର୍ମିଷ୍ଠା ରୂପ ଗୁଣ ଦେହେ ଯଜାତି ଦେଖି କାମ ମୋହେ। ଦେବଯାନୀର ପୁତ୍ର ଦେଖି ଶର୍ମିଷ୍ଠା ନିତ୍ୟ ମନେ ଦୁଃଖୀ। ମିଳିଲା ରାଜାର ଏକାନ୍ତେ ପ୍ରାର୍ଥନା କଲା ପୁତ୍ର ଅର୍ଥେ। ତେଣୁ ସେ ହୋଇଲା ମୋହିତ ଦୈବ ବସେ ବୁଦ୍ଧିହତ। ଶୁକ୍ରଙ୍କ ବାକ୍ୟ ବିସ୍ମରିଲା ଶର୍ମିଷ୍ଠା ସଙ୍ଗେ ସଙ୍ଗ କଲା। ଶର୍ମିଷ୍ଠା ସଙ୍ଗେ ଏକ ମେଳେ ରାଜା ଶୟନ ଋତୁକାଳେ। ଯଦୁର୍ବସୁ ଦୁଇ ପୁତ୍ର ଦେବଯାନୀର ଗର୍ଭଜାତ। ଶର୍ମିଷ୍ଠା ଗର୍ଭେ ପୁତ୍ର ତିନି ଜନ୍ମିଲେ ନୃପ ଅଂଶ ଘେନି। ପ୍ରଥମେ ଦ୍ରୁହୁ ଅନୁବେନି ପୁରୁକୁ ଘେନି ହେଲେ ତିନି। ସେ ଦେବଯାନୀ କୋପ ଭରେ କହିଲା ପିତାର ଆଗରେ। ପିତା ଚରଣ ତଳେ ପଡ଼ି କାନ୍ଦଇବେନି କର ଯୋଡ଼ି। ଶର୍ମିଷ୍ଠା ତୁଲେ ରାଜା ନିତେ ରାତ୍ର ଦିବସ ତା ସଙ୍ଗତେ। ତାହାର ବସ ପ୍ରାୟ ରହେ କୋପ ନୟନେ ମତେ ଚାହେଁ। ଶର୍ମିଷ୍ଠା ପ୍ରେମ ବନ୍ଧ ଆସେ କେବେ ହେନ ମେଳେ ମୋ ପାଶେ। ଏମନ୍ତେ ଦୁହି ତା ବଚନେ କୋପ ବସିଲା ଶୁକ୍ର ମନେ। ମିଳିଲା ରାଜାର ସମୀପ ଗରୁଡ଼ ଆଗେ ଯେନେ ସର୍ପ। ବୋଇଲେ କୋପ ଭର ହୋଇ ଅଧର୍ମ ଆଚରିଲୁ ତହି। ମୋର ଦୁହିତା କଲୁ ଦୂର ଶର୍ମିଷ୍ଠା ମନ ହାରି ତୋର। ତୁ ଏବେ ଜରା ରୂପ ହୋଇ ଶୟନେ ରହି ଥାଅ ଶୋଇ। ଏମନ୍ତେ ସାପ ଦେଲେ ମୁନି
ତକ୍ଷଣେ ବୃଦ୍ଧ ଦେହ ଘେନି ଯଜାତି ଶୋଇଲେ ଶୟନେ ଉଠି ନ ପାରେ ରାତ୍ର ଦିନେ ଏମନ୍ତ ତାର 5 ସୁତ ବେନି କନ୍ୟାର ଗର୍ଭଜାତ ହୋଇ ବଢ଼ିଲେ ଦିନେ ଦିନେ ପ୍ରଚଣ୍ଡ ତେଜ ସୂର୍ଯ୍ୟ ଜେହ୍ନେ କାନ୍ଦିଣ ଜୀବନ ବିକଳେ ପଡ଼ି ଭୃଗୁର ପାଦ ତଳେ ସ୍ୱଭାବେ ଦୁହି ତାର ପତି ତା ଅର୍ଥେ ଉପାୟ ସେ ଚିନ୍ତି ପୁତ୍ରକୁ ଜରା ରୂପ ଦେଇ ସଂସାର ଭୋଗ କର ତୁହି ସେ ରାଜା ପୁତ୍ର କୁଣାଇ ବୋଲଇ ସମୀପେ ବସାଇ ଶୁଣ ସେ ପୁତ୍ରଙ୍କର ନାମ କିଏ ବା ଦେବା ଅନୁପମ ଯଦୁର୍ବସୁ ବେନି ଭାଇ ଦେବଯାନୀର ଗର୍ଭେ ହୋଇ ଆବର ଶର୍ମିଷ୍ଠା ଗର୍ଭରୁ ହୋଇଲେ ଧ୍ରୁହୁ ଅନୁପୁରୁ ରେ ପୁତ୍ର ଦେଖ ମୋର ରୂପ ଗୁରୁ ଯେ ଦେଲେ ମୋତେ ଶ୍ରାପ ବୃଦ୍ଧ ହୋଇଲି ଯୁବା କାଳେ ସୂର୍ଯ୍ୟ ଯେ ସନେ ସାୟ କାଳେ ଦେଖ ଏ ମନୁଷ୍ୟ ଶରୀର ଅଟଇ ରୋଗର ମନ୍ଦିର ଇନ୍ଦ୍ରିୟ ଭୋଗେ ଜୀବ ରହେ ଯଜ୍ଞ ପୁରୁଷ ବସେ ଦେହେ ଦେବେ ବାଞ୍ଛନ୍ତି ଯେ ଶରୀର ନିଷ୍ଫଳ ହୋଇଲା ମୋହର ହୃହୁକୁ ବୋଲେ ନୃପବର ତୁ ପୁତ୍ର ମୋର ବୋଲ କର ମୋଜରା ଶରୀର ତୁ ନିଅ ତୋର ବୟସ ମୋତେ ଦିଅ ଭୋଗ ମୁଁ କରି ଦିନା କେତେ ପୁଣି ବୟସ ଦେବି ତୋତେ ଏମନ୍ତ ରାଜାର ବଚନେ ହୃହୁ ବୋଇଲା କୋପ ମନେ ଦୁର୍ଲଭ ଶରୀର ମୋହର ଏ ଅଟେ ରୋଗର ମନ୍ଦିର ଯଜ୍ଞ ପୁରୁଷ ଏହା ମଧ୍ୟେ ବିଷୟ ଭୁଞ୍ଜନ୍ତି ଆନନ୍ଦେ ଦେବେ ନ ପାନ୍ତି ଯାହା ଲଭି ମୁଁ ଏହା କେମନ୍ତେ ଛାଡ଼ିବି ଏମନ୍ତେ ହୃହୁ ମୁଖ ଶୁଣି କୋପେ ବୋଲଇ ନୃପମଣି ମୋର ବଚନ ତୁ ନ କଲୁ ରାଜଭୋଗକୁ ଇଚ୍ଛା କଲୁ ତୋ ବଂଶ ରାଜା ଯେ ହୋଇବ ମୂର୍ଧନା ଫାଟି ସେ ମରିବ ଏମନ୍ତେ ସାପ ତାକୁ ଦେଇ ପୁତ୍ରକୁ ଜଣେ ଜଣେ ରାଇ ତୁର୍ବସୁ ହୃୟୁ ଅନୁତିନି ରାଜା ବଚନେ ହୋଇ ତୁନି ପୁରୁ ଯେ ଥିଲା ରାଜା ପଛେ ତକ୍ଷଣେ ମିଳିଲା ପ୍ରତ୍ୟକ୍ଷେ କପଳେ ବେନି କର ଯୋଡ଼ି କହେ ନୃପତି ପାଦେ ପଡ଼ି ଭୋତା ତ ମୋତେ ଜରା ଦିଅ ମୋର ବୟସ ତୁମ୍ଭେ ନିଅ ବୃଦ୍ଧ ଶରୀର ଦିଅ ମୋତେ ମୋ ରୂପେ ବଞ୍ଚ ଦିନା କେତେ ଏମନ୍ତେ କହି ନୃପବଳା ପିତାକୁ ନିଜ ରୂପ ଦେଲା ନିଶ୍ଚଳେ ରହିଲା ତା ମନ ଏମନ୍ତେ ଗଲା କେତେ ଦିନ ପୁତ୍ରକୁ ଜରା ରୂପ ଦେଇ ରାଜା ହୋଇଲା ଦିବ୍ୟ ଦେହି ଭୋଗ ସେ କଲା ନାନା ମତେ ଇନ୍ଦ୍ରିୟ ଲାଳସାୟତେ ହୋଇଲା ସପ୍ତ ଦ୍ୱୀପେ ରାଜା ଧର୍ମେ ପାଳିଲା ଜନ ପ୍ରଜା ନିଶ୍ଚିନ୍ତେ ଦେବ ଜାନି ସଙ୍ଗେ ଭୋଗ ସେ କଲା ନାନା ରଙ୍ଗେ ଅନେକ ଦାନ ଯଜ୍ଞ ମତେ ସେ ବିପ୍ର ବିଷ୍ଣୁ ପାଦ ଗତେ ଯେ ହରି ଦେହେ ଜଗତ ଆକାଶ ଜଳ ଧାରା ମତ ସେ ହରି ପାଦ ହୃଦେ ଚିନ୍ତି ବିଷୟ ଭୋଗେ ନ ମରନ୍ତି ଇନ୍ଦ୍ରିୟ ନ ପାରିଲା ଜେଣେ ବିଷୟ ଭୋଗ ମନେ ଗୁଣି କହଇ ବିପ୍ର ଜଗନ୍ନାଥ ନବମେ ବଂଶାନୁଚରିତ ସୁଜନେ ଜନେ ଏହା ଶୁଣି ତରିବେ ଭବ ତରଙ୍ଗିଣୀ। इति श्रीमद्भागवते महापुराणे पारमहंस्यां संहितायां 82 नवमस्कन्धे वंशानुचरिते नाम 18 अध्याय।